ଜାଗାରେ ହାର ମାନିଛି ଅକ୍ଷମତା। ନିଆରା ସରପଞ୍ଚ ନବୀନ, ସୃଜନଶୀଳତା ଆଗରେ ହାର ମାନିଛି ଅକ୍ଷମତା। ବିନା ସାହାରାରେ ଚାଲିପାରୁନଥିଲେ ମଧ୍ୟ ଅକ୍ଷମତାକୁ କେବେ ବି ଦୁର୍ବଳତା ବୋଲି ଭାବିନାହାନ୍ତି। ସେବା ମନୋବୃତ୍ତି ପାଇଁ ସବିଙ୍କ ପ୍ରିୟପ୍ରାପ୍ତ ହୋଇ ପ୍ରଶଂସା ସାଉଁଟିଛନ୍ତି। କିଛି ନିଆରା କରିବାର ଆଶାକୁ ସେ ପୂରଣ କରିବା ଲାଗି ପାଦ ଦେଇଛନ୍ତି ରାଜନୀତିରେ, ଆଉ ସମାଜ ସେବାକୁ ବ୍ରତ ଭାବି କରୁଛନ୍ତି ପଞ୍ଚାୟତବାସୀଙ୍କ ସେବା। ମୋର ପିଲାଦିନୁ ସମାଜ ସେବା କରିବାକୁ ଇଚ୍ଛା ଥିଲା, ଆଉ ମୁଁ ବି କିଛି ଅଳ୍ପ ବହୁତ କାମ ଲୋକମାନଙ୍କର ସହଯୋଗ ଲୋକମାନଙ୍କୁ ସାହାଯ୍ୟ କରିବାରେ ସାହାଯ୍ୟ କରୁଥିଲି। ଗାଁ ଗହଳିର ଯେକୌଣସି କିଏ ବିପଦରେ ପଡ଼ିଲା ନହେଲେ ମୋ ଦ୍ୱାରା କୌଣସି ଜଣେ ଲୋକର ଉପକାର ହେଲା ଭଳିଆ କାମ, ଆଉ ଇଭେନ୍ ଯଦି କିଏ ଗୋଟେ କହିଲା ଯଦି ମେଡ଼ିକାଲ କାମ ପଡ଼ିଲା ତାକୁ ମେଡ଼ିକାଲ କେମିତି ଯିବ କ'ଣ କରିବ ଏସବୁ ବିଷୟରେ କହି ସମୟ ପଡ଼ିଲେ ମୁଁ ତାକୁ ବସ୍ରେ ହଉ କିମ୍ବା କୌଣସି ଯାନବାହନ ଏ ଜରିଆରେ ତାକୁ ନେଇକି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଉଥିଲି। କେମିତି ଟ୍ରିଟମେଣ୍ଟ ହେବ, କେଉଁ ଡାକ୍ତର ପାଖକୁ ଗଲେ କ'ଣ ରୋଗ ହୋଇଥିବ ତାକୁ ଭଲ କରିବା କେମିତି, ଏସବୁ ବିଷୟବସ୍ତୁ ନେଇକି ମୁଁ ପିଲାଦିନୁ ଏକା ମୋର ଜାଣିଲା ବେଳୁ ମୁଁ ଅସକ୍ଷମ ଥିଲେ ମଧ୍ୟ ଚାଲିପାରିବା କ୍ଷମତା ନଥିଲେ ମଧ୍ୟ ସମାଜ ସେବା କରିବା ସମାଜର ସେବା କରିବାକୁ ଇଚ୍ଛା ଥିଲା, ଆଉ କିଛି କିଛି ଭାବରେ ସେବା କରୁଥିଲି। ଆଉ ଲୋକମାନଙ୍କର ଭଲ ପାଇବା ଆଉ ଲୋକମାନଙ୍କ ସହଯୋଗରେ ବର୍ତ୍ତମାନ ଖାସି ପଞ୍ଚାୟତର ମୁଁ ସରପଞ୍ଚ ହୋଇଛି, ଆଉ ସମସ୍ତ ଲୋକ ଆଜି ପର୍ଯ୍ୟନ୍ତ ମୋତେ ଭଲ ପାଉଛନ୍ତି, ଆଉ ଏମିତିକି ସାଧାରଣ ଲୋକ ମଧ୍ୟ ଆସିକି ମୋ ପାଖରେ ଭଲ ମନ୍ଦ କଥା ହେଇକି ତା'ର ଘରର କଥା ହେଉ କିମ୍ବା ନିଜର କଥା ହେଉ ଭତ୍ତା କିମ୍ବା ରେସନ କାର୍ଡ଼ କିମ୍ବା ଆବାସ ଘର ବିଷୟବସ୍ତୁ ଯେକୌଣସି ବିଷୟବସ୍ତୁ ମଧ୍ୟ ମୋ ସାଙ୍ଗରେ ଗୋଟେ ସାଧାରଣ ଲୋକ ମଧ୍ୟ ଆସିକିରି ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତ କୋଉ ଭରସା କେମିତି କ'ଣ ଚାଲିପାରୁଛନ୍ତି, ନା ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଅଚଳ, ନା କୋଉ ହିସାବରେ ଆପଣ ବ୍ଲକକୁ ଯିବାକୁ ପଡ଼ୁଥିବ, କାହାର ରାସନ କାର୍ଡ଼ ହଉ ଭତ୍ତା ହଉ ସେମାନଙ୍କୁ ଯାଇକି ଆଜିକାଲି ତ ନହେଲେ ହବନି, କେମିତି କ'ଣ କରୁଛନ୍ତି? ନାଇଁ ମୁଁ ତ ଆଗରୁ ମୋର ଗୋଟେ ଏକ୍ସେଲ ଗାଡ଼ିଟେ ଗୋଟେ ଫିଟିଂ କରିଥିଲି ମୁଁ ନିଜେ ଯିବା ଆସିବା ପାଇଁ। ଆଗ ଟ୍ରାଇ ସାଇକେଲରେ ଯାଉଥିଲି, ତାପରେ ଆଶାବାଡ଼ି ଧରିକି ଯିବା ଆସିବା କରୁଥିଲି, କିନ୍ତୁ ପରେ ପରେ ପରମୁହୂର୍ତ୍ତରେ ମୁଁ ଅଧିକା ଯେତେବେଳେ କାମ ମୋତେ ପ୍ରେସର ରହିଲା ଆଗରୁ ଏକା ସରପଞ୍ଚ ନ ହେବା ପୂର୍ବରୁ ଗୋଟେ ଏକ୍ସେଲ ଗାଡ଼ି ମୁଁ ନିଜେ ଲୋନ୍ରେ ବାହାର କରିଥିଲି, ଆଉ 3 ବର୍ଷିଆ ଲୋନ୍ରେ ଗୋଟେ ବାହାର କରିଥିଲି। ସେତେବେଳକୁ ଗାଡ଼ିଟାର ଦାମ୍ ଥିଲା 28,000, ତାକୁ 3 ବର୍ଷରେ ମୁଁ ସୁଝିଥିଲି, କିନ୍ତୁ ସେ ଗାଡ଼ି ମାଧ୍ୟମରେ ମୁଁ ବର୍ତ୍ତମାନ ବ୍ଲକକୁ ଯାଇ ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିପାରୁଛି, ଆଉ ଯେଉଁଠିକି ବି ସେ ଗାଡ଼ି ସାହାଯ୍ୟରେ ଏକା ମୁଁ ଯାଉଛି। ପରିବାରର 100% ସହଯୋଗ ରହୁଛି, ଆଉ ସୃଷ୍ଟିରେ ଈଶ୍ୱର ତାଙ୍କୁ ଭିନ୍ନ କରି ଗଢ଼ିଛନ୍ତି। ନିଜେ ଆଶାବାଡ଼ି ଉପରେ ଭରସା କରୁଥିଲେ ମଧ୍ୟ ଆଶାବାଡ଼ି ସାଜିଛନ୍ତି ପଞ୍ଚାୟତବାସୀଙ୍କ, ସେ ହେଉଛନ୍ତି ନବୀନ କୁମାର ଦଳେଇ। ବୟସ 43, ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଣ୍ଡସର ଗ୍ରାମରେ, ଆଉ ସବୁଠାରୁ ବଡ଼ କଥା ହେଲା ସେ ହେଉଛନ୍ତି ଫାଶୀ ପଞ୍ଚାୟତର ସରପଞ୍ଚ। 3 ବର୍ଷ ବୟସରେ ପୋଲିଓ ଆକ୍ରାନ୍ତ ହୋଇଥିବା ନବୀନ ଜଣେ ବିକଳାଙ୍ଗ, ଆର୍ଥିକ ଅବସ୍ଥା ଖରାପ ଥିବାରୁ ଚିକିତ୍ସା କରାଇପାରିନଥିଲେ ପରିବାର, ଆଉ 35 ବର୍ଷ ତଳେ ଅପରେସନରେ ହରାଇଥିଲେ ନିଜର 2ଟିଯାକ ଗୋଡ଼। ଟ୍ୟୁସନ କରି ନିଜ ପରିବାର ଚଳାଉଥିଲେ ନବୀନ, ଆଉ ଲୋନ୍ କରି ଚପଲ ଦୋକାନଟିଏ ବି କରିଥିଲେ। ପରିବାର କହିଲେ ମା ଓ ଘରର ସେ ବଡ଼ ପୁଅ ଓ ଭଉଣୀ ଏବଂ 2 ଭାଇ। ନବୀନ ନିଜେ ଅବିବାହିତ, ସମୟକ୍ରମରେ ଗ୍ରାମ ଓ ଅଞ୍ଚଳବାସୀଙ୍କ ଇଚ୍ଛା ତାକୁ ଟାଣି ଆଣିଲା ରାଜନୀତିକୁ। ସେ ନିର୍ବାଚିତ ହେଲାଠାରୁ ଆମେ କେବେ ବି ବିକଳାଙ୍ଗଟିଏ ବୋଲି ଭାବିନାହୁଁ, କାହିଁକିନା ଜଣେ ସର୍ବାଙ୍ଗ ପରିପୂର୍ଣ୍ଣ ମଣିଷଟିଏ ଠାରୁ ଆମେ ଯାହା ଆଶା କରିପାରିବା ତାଠାରୁ ସେ ଅବିଶ୍ୱସନୀୟ କାର୍ଯ୍ୟ କରିଆସିଛନ୍ତି ଆଜି ପର୍ଯ୍ୟନ୍ତ, ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ। ଆମେ ପଞ୍ଚାୟତ ଅଫିସ ପାଖକୁ ଯିବା ପାଇଁ ଦ୍ୱିଧାବୋଧ କରୁଥିଲୁ, କିନ୍ତୁ ସିଏ ନିର୍ବାଚିତ ହେଲାଠାରୁ ଆମକୁ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସମ୍ପୃକ୍ତ କରି ଆମର ସୁଖ ଦୁଃଖ ହାନି ଲାଭରେ ଉନ୍ନୟନମୂଳକ କାର୍ଯ୍ୟରେ ଆମକୁ ସାମିଲ କରୁଛନ୍ତି। ଆଉ 2017 ପଞ୍ଚାୟତ ନିର୍ବାଚନରେ ସେ ଫାଶୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କଲେ, ଆଉ ସେ ପୁଣି ସ୍ୱାଧୀନ ରୂପେ ଲୋକଙ୍କ ଭଲ ପାଇବା ଯୋଗୁଁ ବିପୁଳ ଭୋଟରେ ବିଜୟୀ ବି ହେଲେ। ସେବେଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ନବୀନ। 2000 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତର ସେ ସରପଞ୍ଚ, ନିଜେ ବିକଳାଙ୍ଗ ହୋଇ
ସମାଜ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ କରିଛି ଜଣେ ସଫଳ ସରପଞ୍ଚ। ନିଜର ଉଲ୍ଲେଖନୀୟ ସେବା ପାଇଁ ଜିଲ୍ଲା ସ୍ତରରୁ ବି ବହୁ ସମ୍ମାନିତ ପାଇଛନ୍ତି ନବୀନ। ଆର୍ଥିକ ଅଭାବରୁ ନିଜେ ଦଶମ ଶ୍ରେଣୀ ପାଠ ପଢ଼ିଥିଲେ ବି ନିଜ ପଞ୍ଚାୟତରେ ଶିକ୍ଷାର ଉନ୍ନତି ପାଇଁ ସ୍କୁଲ, ରାସ୍ତାଘାଟ, ପୋଖରୀ ଓ ଖେଳର ବିକାଶ ପାଇଁ ଖେଳ ପଡ଼ିଆ ଓ ପାନୀୟ ଜଳ ଭଳି ସମସ୍ୟାର ସମାଧାନ କରିଛନ୍ତି ନବୀନ। ଆଉ ସତରେ ଆଜିର ରାଜନୀତି ଦୁନିଆ କଥା ଭାବିଲେ ନବୀନଙ୍କ ସେବା ମନୋବୃତ୍ତି ଆଗରେ ହାର ମାନିଛି ଅକ୍ଷମତା। ଆଉ ନବୀନଙ୍କୁ ସରପଞ୍ଚ ଭାବରେ ପାଇ ପଞ୍ଚାୟତବାସୀ ବି ଖୁସି ଜାହିର କରିଛନ୍ତି। ବେଗୁନିଆପଡ଼ାରୁ ସତୀଶ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।